ବର୍ଷା ଦିନେ ଚିନ୍ତା ବଢ଼ାଇଲାଣି ସାପ କାମୁଡ଼ା। ସାପ ଚୋଟରେ ଅକାଳରେ ଚାଲି ଯାଉଛି ଜୀବନ। ଗତ 5 ବର୍ଷରେ ଢେଙ୍କାନାଳରେ ବିଷଧର ସାପ ନେଲାଣି 180 ଟି ପ୍ରାଣ। ଠିକ୍ ସମୟରେ ଚିକିତ୍ସା ଓ ସଚେତନତା ଅଭାବରୁ ମୃତ୍ୟୁ ଅଭିଯୋଗ। କେତେବେଳେ ଶୋଇଥିବା ବେଳେ ତ ଆଉ କେତେବେଳେ ବିଲରେ କାମ କରୁଥିବା ବେଳେ ସାପ ମାରୁଛନ୍ତି ଚୋଟ। ସଚେତନତା ଅଭାବ ଓ ସଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ମୃତ୍ୟୁ ମୁଖରେ ପଡୁଛନ୍ତି ନିରୀହ ଲୋକେ। ବର୍ଷା ଦିନ ଆସିଥିବାରୁ ବର୍ତ୍ତମାନ ସାପମାନଙ୍କର ଅଧିକ ଚଳପ୍ରଚଳ ଦେଖିବାକୁ ମିଳୁଛି। ଆସନ୍ତୁ ନଜର ପକାଇବା ଢେଙ୍କାନାଳ ଜିଲ୍ଲାର କେଉଁ ବ୍ଲକରେ କେତେ ଜୀବନ ନେଇଛି ସାପ। ଗନ୍ଦିଆରେ ସର୍ବାଧିକ 41 ଜଣଙ୍କ ଜୀବନ ଯାଇଥିବା ବେଳେ ସଦର ବ୍ଲକରେ 25, ହିନ୍ଦୋଳରେ 24, କାମାକ୍ଷନଗରରେ 19, ପରଜଙ୍ଗରେ 26, ଓଡ଼ାପଡ଼ାରେ 14, ଭୁବନରେ 5, କଙ୍କଡ଼ାହାଡ଼ରେ 21 ଜଣଙ୍କ ଜୀବନ ଯାଇଛି। ସଠିକ୍ ସମୟରେ ଚିକିତ୍ସା ଓ ସଚେତନତା ଅଭାବରୁ ଲୋକଙ୍କ ପ୍ରାଣ ଯାଉଥିବାର ସାପଧରାଳି କହିଛନ୍ତି। ସେହିପରି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ମିଳୁନଥିବାରୁ ଓ ଲୋକେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ଅଭିଯୋଗ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ଦିନ ଆରମ୍ଭ ହୋଇଗଲାଣି ଆଉ ଢେଙ୍କାନାଳ ସହର ଗୋଟେ ଏମିତିଆ ଜାଗାରେ ଅବସ୍ଥିତ ଯାହାକି ଚାରିପଟରେ ଆମର ପାହାଡ଼ ପର୍ବତ ଜଙ୍ଗଲ ଘେରିକି ରହିଛି। ତେଣୁ ସାଧାରଣତଃ ବର୍ଷା ଦିନେ ଟିକିଏ ଆମର ସହର ଭିତରକୁ ସାପମାନେ ଚାଲି ଆସନ୍ତି। ଏପରିକି ବଡ଼ ଅହିରାଜଠାରୁ ଆରମ୍ଭ କରି ଛୋଟ ଚିତିସାପ ପର୍ଯ୍ୟନ୍ତ ସବୁ ପ୍ରକାର ସାପ ଏଠିକି ଆସନ୍ତି ଆଉ ଯାହାଫଳରେ ଲୋକମାନେ ବି ଭୟଭୀତ ହୁଅନ୍ତି। ବିଭିନ୍ନ ଜାଗାରେ ବି ସାପ କାମୁଡ଼ିବାର ବି ନଜିର ଅଛି। ବର୍ତ୍ତମାନ ମୁଖ୍ୟତଃ ଆମର ଜିଲ୍ଲା ମୁଖ୍ୟାଳୟରେ ଏଇ ସଂକ୍ରାନ୍ତରେ ଆମେ ଲୋକମାନଙ୍କ ପାଇଁ ସୁବିଧା ପାଇଁ ସାପ କାମୁଡ଼ା ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ସେଇଟା ପର୍ଯ୍ୟାପ୍ତ ପରିମାଣରେ ରହିବା ଦରକାର ଏବଂ ଲୋକମାନେ ସଚେତନ ହେବା ଦରକାର ଯେ ଯେମିତି ସାପ କାମୁଡ଼ିଲେ ସେମାନେ ଗୁଣିଗାରେଡ଼ିକୁ ବିଶ୍ୱାସ ନକରି ପ୍ରଥମେ ମେଡ଼ିକାଲକୁ ଯିବା ଦରକାର। ମେଡ଼ିକାଲ ଯାଇ ତୁରନ୍ତ ତା'ର ଚିକିତ୍ସା ହେଲେ ଲୋକଙ୍କର ଆଉ କୌଣସି କ୍ଷତି ହେବ ନାହିଁ। ସେପଟେ କେନ୍ଦୁଝର ଜିଲ୍ଲା ପାଟନା ମେଡ଼ିକାଲ ପରିସରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସାପ କାମୁଡ଼ାରେ ମୃତ ନାବାଳକକୁ ଝଡ଼ାଫୁଙ୍କା କରାଯାଉଛି, ତା ପୁଣି ମେଡ଼ିକାଲ ପରିସରରେ। ମୃତ ନାବାଳକ ଜଣକ କୁଟୁଳିଆ ଗ୍ରାମର ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଏକ ବିଷଧର ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସାପ କାମୁଡ଼ିଲେ ପ୍ରଥମେ ଦେଖନ୍ତୁ, ଆଗ ମେଡ଼ିକାଲକୁ ଆମେ ସମସ୍ତେ କହୁ ଯେ ନାଇଁ ମେଡ଼ିକାଲକୁ ପ୍ରଥମେ ଯିବା ଦରକାର, କିନ୍ତୁ ଆଜିକାଲି ଯେଉଁ ଲୋକ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଅଛି ଯେମିତି ଗୁଣିଗାରେଡ଼ି ଆକ୍ଚୁଆଲି ଭୁଲ। ମେଡ଼ିକାଲକୁ ଯିବା ଦ୍ୱାରା ଲୋକଟି ସେଫ୍ଲି ବଞ୍ଚିବାର 100% ଚାନ୍ସ ଥାଏ, କିନ୍ତୁ କିଛି ପରିମାଣରେ କ'ଣ ହୁଏ ନା ସାପ ଏକ୍ସେସ୍ ଯଦି ବିଷ ଚଢ଼ିଯାଇଥିବ ଲୋକଟା ବଞ୍ଚିବାର ଅସମ୍ଭବ ହୋଇଯାଏ। ତ ସେଇ କେସ୍ରେ ଆମେ ସେଟାକୁ ଯଦି ସେଇ ଜିନିଷଟାକୁ ଧରିକି ଆମେ ଯଦି ବସିବା ତାହେଲେ ସେଇଟା ଆମର ଭୁଲ, କିନ୍ତୁ ଆମେ ପ୍ରଥମେ ପ୍ରିକସନ୍ ନେଇକିନି ଆମେ ମେଡ଼ିକାଲକୁ ଯିବା ଦରକାର। ସବୁଠି ଅଛି 30 ଲେଖା 30 CAC ଅଛି ଆଜ୍ଞା, 10 PAC ବି ଏଥରକ PAC ବି 10 ଲେଖା ଦିଆ ହେଇଯାଇଛି ଆଜ୍ଞା। ସେ ଫାର୍ଷ୍ଟ ଡୋଜ୍ ଦେଇକିରି ଛାଡ଼ିବେ, ଆଉ ଯାହାର ଗୋଟିଏ ପେସେଣ୍ଟକୁ ଦେଇଦେଲେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିବାକୁ କୁହାହେଇଛି, ଆମକୁ ଜଣେଇଲେ ଆମେ ରିପ୍ଲେସ୍ କରିବୁ ଆଜ୍ଞା। ସାର୍ ଡେଥ୍ ହବାର କାରଣଟା ସାର୍ କ'ଣ ହଉଛି, ଲେଟ୍ ନା କ'ଣ? ଲେଟ୍ ଆସୁଥିବେ, ଲେଟ୍ ଟ୍ରିଟମେଣ୍ଟ ଆରମ୍ଭ ହଉଥିବ, ଯଦି ହଉଥିବ ମେନ୍ ଫୋକା ଝଡ଼ା କରିବାକୁ ପଳାଉଛନ୍ତି, ଭଲ ଭଲ ଲୋକ ପଳାଉଛନ୍ତି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଲେ ଯାଇ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମ୍ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ ଓ କେନ୍ଦୁଝର ପାଟନାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।